ঝিয়াটি সীতা পরি। ମୈଥିଲି ସେଇଠି କୁଆଡେ ଚାଲି ଯାଇଛି ନା ସତରେ ମିସିଂ ଅଛି। ହେଲେ ମା, ଆମ ବ୍ୟତୀତ ଏମିତିକା କାମ କିଏ କରିଥାଇପାରେ? ୟା ପଛରେ କିଏ ଥାଇପାରେ? ଶ୍ୱେତା ମା, ମତେ କାହିଁ ତା ପ୍ରତି ହିଁ ଡାଉଟ୍ ଲାଗୁଛି। ତାର ଏବେ ମୈଥିଲି ଉପରେ ବହୁତ ରାଗ ଅଛି। ସେଇ ରାଗରେ ଏମିତି କରୁଥିବ ବୋଧେ। ତା ବ୍ୟତୀତ ମୈଥିଲିକୁ ହଇରାଣ କରିବା ପାଇଁ ଆଉ କେହି ନାହିଁ ଏଠି। ସେଇଟା ଶ୍ୱେତା ହେଇଥିଲେ ଆମ ପାଇଁ ଅସୁବିଧା, ତା ଯୋଗୁଁ ଆମ କାମ ବିଗିଡ଼ିଯିବ। ସେ କଥା ମୁଁ ସମ୍ଭାଳି ନେବି। ସେ ପ୍ରଖ୍ୟାତକୁ ଭଲରେ ଛେଚି ଦେଲେ ସତ କହିଦେବ। ଆଜି ହିଁ ସେ କାମ କରିଦେବି। ସେଦିନ ତାକୁ ଯଥେଷ୍ଟ ହେଲାନି ବୋଧେ। ଆଉ ଗୋଟେ ରାଉଣ୍ଡ ଛେଚିକି ଆସୁଛି। ବାଏ ମା। ଆର୍ଯ୍ୟ, ଦୟାକରି ସତ କୁହ, ଏମିତିକା ଟାଇମ୍‌ରେ କୌଣସି କଥା ଲୁଚାଅନି। ଦେଖ,